ଶ୍ରାବଣ ମାସର କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ଚିତାଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହୋଇଥାଏ ରତ୍ନଖଚିତ ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରାରେ ଶ୍ରୀଜୀଉଙ୍କର ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିକୋଣରୁ ବାହାର କରିଦିଆଯାଇଥିଲା। ଆଜି ଦଇତାପତି ସେବକମାନେ ଭଣ୍ଡାର ମେକାପ ଏବଂ ପାଟରା ବିଶୋଇ ସେବାୟତଙ୍କ ସହାୟତାରେ ଏହି ଚିତାକୁ ପୁଣି ଥରେ ଲାଗି କରିଛନ୍ତି। ପବିତ୍ର ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କ ମସ୍ତକରେ ଆଜିଠାରୁ ଶୋଭା ପାଇବ ହୀରା ନୀଳା ମାଣିକ୍ୟ ଭରା ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ପରଠାରୁ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରିଦିଆଯାଇଥିଲା। ଘୋଷଯାତ୍ରାରେ ତିନି ଠାକୁର ସୋଲ ନିର୍ମିତ ଚିତା ପିନ୍ଧି ପହଣ୍ଡିରେ ସାମିଲ ହୋଇଥିଲେ। ତେବେ ଆଜି ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ରତ୍ନଖଚିତ ସୁବର୍ଣ୍ଣ ଚିତା ପିନ୍ଧାଯାଇଥାଏ। ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗର ଶ୍ରୀପଟ ପ୍ରସ୍ତୁତ କରିଛନ୍ତି ସେବାୟତ। ଶ୍ରୀ ଜଗନ୍ନାଥଙ୍କର ହୀରା ଖଚିତ ଚିତାରେ ହଳଦିଆ ରଙ୍ଗର ଶ୍ରୀପଟ ଲାଗୁଥିବା ବେଳେ ବଳଭଦ୍ରଙ୍କ ନୀଳା ଖଚିତ ଚିତାରେ ସବୁଜ ଏବଂ ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଖଚିତ ଚିତାରେ ନାଲି ଶ୍ରୀପଟ ଲାଗିଥାଏ। ସେ ହୀରାକୁ ପିନ୍ଧିଲା ପରେ ଯେଉଁ ଗର୍ଭଗୃହ ଯେଉଁଭଳି ଭାବରେ ଆଲୋକିତ ହେବ, ତା ରେଡିଏସନ୍ ବା ବିକିରଣ ଦ୍ୱାରା ଅନେକ ଭକ୍ତ ମଧ୍ୟ ଗରୁଡ଼ ସ୍ତମ୍ଭ ପାଖରୁ ବି ଅନୁଭବ କରିବେ। ତେଣୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଜିର ଦିବସରେ ଏଇ ଚିତାକୁ ଲାଗି ହେଇକିରି ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ଦର୍ଶନ ଦେବେ, ଯାହାଦ୍ୱାରା କି ଭକ୍ତମାନଙ୍କର ସମସ୍ତ ପ୍ରକାର ଚିନ୍ତାକୁ ହରଣ କରିବେ ମହାପ୍ରଭୁ ଆଜି ଦିନଠାରୁ। ଚିତା ମହାପ୍ରଭୁ ପରିଧାନ କରନ୍ତି ରଥଯାତ୍ରା ସମୟରେ ଏବଂ ଗୁଣ୍ଡିଚା ଘରେ, ତାହା ସୋଲ ଚିତା। ସେହି ଚିତା ଆଜି ମଇଲମ କରାଯାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସୋଲ ଚିତା ଲାଗି କରାଯିବ। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ଜୟବିଜୟ ଦ୍ୱାର ବନ୍ଦ ହେବ ଏବଂ ବେହରଣ ଦ୍ୱାର ପଟେ ମହାପ୍ରଭୁଙ୍କର ଦଇତାପତି ସେବାୟତମାନେ ସେ ରତ୍ନ ସିଂହାସନ ଉପରକୁ ଚଢ଼ି ଏହି ସ୍ୱର୍ଣ୍ଣ ଚିତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇବେ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପାଟରା ସେବାୟତମାନେ ଏହାକୁ ବଡ଼ ନିଷ୍ଠାର ସହିତ ପ୍ରସ୍ତୁତ କରିଛନ୍ତି। ଦଇତାପତି ସେବାୟତମାନେ ଆଜି ଭୋଗ ମଣ୍ଡପ ପରେ ଏହି ଚିତାକୁ ଶ୍ରୀଜୀଉଙ୍କ ମସ୍ତକରେ ଲାଗି କରୁଛନ୍ତି। ଶ୍ରୀମନ୍ଦିରରେ ଚିତା ଲାଗି ଏକ ଗୁପ୍ତ ନୀତି ହୋଇଥିବାରୁ ଦିନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ମହାପ୍ରଭୁଙ୍କୁ ବହୁତ ଲୋକ ଏହାକୁ ଉପବାସ ବି କରିକିରି ପାଳନ କରନ୍ତି। ତେଣୁକରି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସାଙ୍ଗରେ ଓଡ଼ିଆର ସମସ୍ତଙ୍କ ହୃଦୟ ଜଡ଼ିତ ଅଛି ଓ ଆମର ପରିବାରର ମୁଖ୍ୟ, ଆମ ଓଡ଼ିଆ ଜାତିର ମୁଖ୍ୟ, ଆମର ଦେବତା, ସବୁକିଛି ତାଙ୍କୁ ନେଇ ସବୁ। ତେଣୁ ତାଙ୍କ ପାଇଁ ଏ ଚିତା ଲାଗି ଅମାବାସ୍ୟା। ଏଇ ଚିତଉ ଅମାବାସ୍ୟାରେ ପ୍ରତ୍ୟେକ ଘରେ ଘରେ ଚିତଉ ପିଠାର ପର୍ବ ଏବଂ ଜଗନ୍ନାଥଙ୍କ ପରମ୍ପରାର ଉତ୍ସବ ଆଜି ପାଳନ କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବ ବହୁତ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ପାଳନ କରାଯାଏ। ଆଜି ଗୁରୁବାର ସାଙ୍ଗକୁ ଚିତାଲାଗି ଅମାବାସ୍ୟା ଥିବାରୁ ଆଜିର ଏହି ପବିତ୍ର ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଚିତଉ ପିଠା ହେବାର ପରମ୍ପରା ମଧ୍ୟ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।